ପାଖେଇ ଆସୁଛି ବାଗ୍ଦେବୀ ସରସ୍ୱତୀଙ୍କ ପୂଜା। ମୂର୍ତ୍ତି ନିର୍ମାଣରେ ନିମଗ୍ନ କାରିଗର। ଜ୍ଞାନ, ବୁଦ୍ଧି, ବିବେକ, ବିଦ୍ୟାର ଉତ୍ସ ବା ପ୍ରକାଶ ରୂପର ଅଧିଷ୍ଠାତ୍ରୀ ଦେବୀ ମା ହଂସବାହିନୀ ଦେବୀ ସରସ୍ୱତୀଙ୍କ ଆବାହନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। କିପରି ସୁନ୍ଦର ଓ ମନଲାଖି ମୂର୍ତ୍ତି ହେବ, ସେଥିପାଇଁ ପ୍ରାଣପଣେ ଚେଷ୍ଟା କରିଛନ୍ତି କାରିଗର। ଏ ଭିତରେ ମାଙ୍କ ମୂର୍ତ୍ତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆଗ ଭଳି ଅର୍ଡର ଆସୁନି କି ସେଭଳି ରୋଜଗାର ମଧ୍ୟ ହେଉନି ମୂର୍ତ୍ତି କାରିଗରଙ୍କର। ବଜାର ଦେଖୁଛନ୍ତି, ସବୁ ବର୍ଷ ଅପେକ୍ଷା ଏ ବର୍ଷ ବେପାର ସେମିତି ଚାହିଦା କଷ୍ଟମରଙ୍କର ନାହିଁ। ଯେହେତୁ ସରକାରଙ୍କ ନିୟମ ଅଛି, କେହି ବି ବାହାର ଅଧିକ ଲୋକ ବେଶୀ ପୂଜା କରିପାରିବେ ନାହିଁ, ତେଣୁକରି କମ୍ ଲୋକ ଆସୁଛନ୍ତି। ଯାହାଦ୍ୱାରା କି ଲୋକ ଆସୁଛନ୍ତି, ବେପାର ହେଉନି। ଆମେ 2 ଦିନ ହେଲାଣି କାଲି ଦୋକାନ କଲୁ। କାଲି ପ୍ରତିବର୍ଷ ଆମେ 3 ଦିନ ଦୋକାନ କରୁ। ପ୍ରଥମ ଦିନ 8 10 ହଜାର ବେପାର କରୁ। କାଲି ଆମେ ଟଙ୍କା 700 ଖଣ୍ଡେ ବେପାର କରିଥିଲୁ। ଆଜି ବି ଦୋକାନ ଖୋଲିଛୁ, ଟଙ୍କା 1000 1500 ବିକିଛୁ। ବେପାର ସେମିତି କିଛି ବି ନାହିଁ। ପୂର୍ବଥର ଆମେ ଏଇ ଛାଞ୍ଚ ମୂର୍ତ୍ତି, ଏଇ ଟାଇପ୍ର ଛାଞ୍ଚ ମୂର୍ତ୍ତି ଆମେ 5 ଗାଡ଼ି ଆଣୁ, ନଡ଼ା ବନ୍ଧା ଆଣୁ 3 4 ଗାଡ଼ି। ଏ ବର୍ଷ ଆମେ 2 ଗାଡ଼ି ଆଣିଛୁ, ନଡ଼ା ବନ୍ଧା ବି 2 ଗାଡ଼ି ଆଣିଛୁ। ତଥାପି ଆମେ ଆମର ଯାହା ଆଶା ଯେତେ ଦୂର, ଏ ବର୍ଷ ବେପାର ସେତେ ନାହିଁ। କରୋନା ମାଡ଼ରେ ଜର୍ଜରିତ ମୂର୍ତ୍ତି ବଜାର। ପ୍ରତିବର୍ଷ ଭଳି ରହିଛି ଉତ୍ସବ, କିନ୍ତୁ ନାହିଁ ସେ ଉତ୍ସାହ। କାହିଁକି ନା ଏଥର ବି କରୋନା କଟକଣା ମଧ୍ୟରେ ପାଳନ କରାଯିବ ମା ବାଗ୍ଦେବୀଙ୍କ ପୂଜା। ହଁ, 2 ବର୍ଷ ହେଲା ତ ପୂଜାପୂଜି ପାଳନରେ ବହୁତ ଅସୁବିଧା ହେଉଛି। ଆଉ କାରଣ ଛୋଟ ପିଲାଙ୍କର ସରସ୍ୱତୀ ଗଣେଶ ପୂଜା ତ ମୁଖ୍ୟ ଜିନିଷ। ତେଣୁ ବିଦ୍ୟାଳୟ ଯେହେତୁ ସ୍କୁଲରେ ପିଲାମାନେ ଯାଇପାରୁନାହାନ୍ତି, ପୂଜା କରିପାରୁନାହାନ୍ତି, ମନରେ ତ ଆଘାତ ଆସୁଛି। କିନ୍ତୁ ଆମେ ସାଧାରଣ ଜନସାଧାରଣ ହିସାବରେ ଆମେ ସେଇଟା ମାନିବା ଉଚିତ। କୋଭିଡ଼ର ସଂକ୍ରମଣ ଯେଉଁ ପ୍ରକାର ହେଉଛି, ଆମକୁ ତ ଅନେକ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମେ ବିଶେଷ କରି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଘରେ ପୂଜା କରିବାଟା ଆମେ ଉଚିତ ବୋଲି ମନେ କରୁଛୁ। କିନ୍ତୁ ବିଶେଷ ହିସାବରେ ଦୁଃଖ ଏଇଆ ଲାଗୁଛି ଯେ ଯେଉଁଟାକି ଆମେ ଯେଉଁ ପ୍ରକାର ଆଡ଼ମ୍ବରେ ପୂଜାଟା ହୁଏ, ପିଲାମାନଙ୍କର ଖୁସି ରୁହେ, ଘରେ ଗୋଟେ ସରସ୍ୱତୀ ପୂଜା ଗଣେଶ ପୂଜା ହୁଏ, ବହୁତ ସାଙ୍ଗସାଥିମାନେ ଆସନ୍ତି, କିନ୍ତୁ ସେଇଟା ଟିକେ ବଞ୍ଚିତ ହେଉଛି। ନଚେତ ଆମକୁ ଗାଇଡ଼ଲାଇନ୍ ଅନୁସାରେ ଆମକୁ ମାନିବାକୁ ପଡ଼ିବ। ପୂଜାଟା ଆମେ ଠିକ୍ ବିଧିବିଧାନ ଘରେ କରିବା ପାଇଁ ଆମେ